ମାମୁନି ଓ ଗେହ୍ଲା ପରିବାରର ଜୀବନ ସମସ୍ତଙ୍କର ପ୍ରିୟ, କିନ୍ତୁ ବିଧିର ବିଧାନ ବିଧାତାଙ୍କୁ ଦିବ୍ୟାଙ୍ଗ କରି ପଠାଇଛି। ମାମୁନିକୁ 15 ବର୍ଷ ହୋଇଥିବା ବେଳେ ସାନୁକୁ 13 ବର୍ଷ। ମାତ୍ର 2 ଭାଇ ଭଉଣୀଙ୍କ ହାତଗୋଡ଼ ଅଚଳ, ଫଳରେ ଦିନ ରାତି ଖଟରେ ପଡ଼ି ରହିଛନ୍ତି। କାହାର ସହାୟତା ବିନା ଉଠି ବସି ପାରୁନାହାନ୍ତି ଉଭୟ। ମୁଁ ଚାଲି ପାରୁନି ଜନ୍ମରୁ, ଏମିତି ସରକାର କିଛି ସାହାଯ୍ୟ କରୁନାହାନ୍ତି। ପାଠ ପଢ଼ିପାରୁନୁ, ସ୍କୁଲ ଯାଉନୁ, ମାମା ଖୁଆଇ ଦେଉଛି ଖାଇପାରୁନୁ। ବାପା ଚାକିରି ଛୁଟି କରିକି ଆମ ସେବା କରୁଛନ୍ତି। ପାରାଦୀପ ମ୍ୟୁନିସିପାଲିଟି ଅନ୍ତର୍ଗତ 18 ବାଙ୍କି ଗୋପୀନାଥ କଲୋନୀରେ ବାସ କରନ୍ତି ଏହି ଦିବ୍ୟାଙ୍ଗ ଭାଇ ଭଉଣୀ। ପରିବାରର ଆର୍ଥିକ ସ୍ଥିତି ସେତେ ସ୍ୱଚ୍ଛଳ ନଥିବାରୁ ଉତ୍ତମ ଚିକିତ୍ସାରୁ ବଞ୍ଚିତ ଏହି ଭାଇ ଭଉଣୀ। ଏପଟେ ସରକାରୀ ସୁବିଧା ମଧ୍ୟ ଏମାନଙ୍କ ନିକଟରେ ଅପହଞ୍ଚ। 15 ବର୍ଷ ହେଲା ଟିକିଏ ସରକାରୀ ସହାୟତା ପାଇଁ ଏମାନଙ୍କ ପରିବାର ବାର ଦ୍ୱାର ହେଉଛନ୍ତି ସିନା, କେହି ସାହାଯ୍ୟ କରୁନାହାନ୍ତି। ବହୁତ ଜାଗା ସବୁ ବୁଲେଇ ଚୁଟି ଟୁଟି କରୁଛୁ, ହେଲେ ସରକାର ତରଫରୁ କୌଣସି ଆମେ ସାହାଯ୍ୟ ପାଇନୁ। ଆଉ ଦୁନିଆ ପ୍ରକାର ଆମେ ସବୁ ବୁଲାବୁଲି କରୁଛୁ, ଲାଷ୍ଟକୁ ଏମିତି ସରକାର ଆମ ନ ସାହାଯ୍ୟ କରିବ। ଘର ବାଡ଼ି ଯାହା ସବୁ ବିକିକିରି ଆମେ 2ଟା ଆସିବା, ଆଜିକୁ ପ୍ରାୟ ଝିଅକୁ 14-15 ବର୍ଷ ହେଲା, ତଥାପି ଟ୍ରିଟମେଣ୍ଟ ଆମେ ସବୁ କରୁଛୁ। ଆଉ ମୁଁ ସବୁ ମନ୍ତ୍ରୀ ସମସ୍ତଙ୍କ ପାଖକୁ ଯାଇଛି, ମୋତେ ସମସ୍ତେ କହିଛନ୍ତି ଏଇଟା ହେଇଯିବ ସେଇଟା ହେଇଯିବ, କିଛି ହେଇନି। ଗଭର୍ଣ୍ଣରଙ୍କ ପାଖକୁ ଗଲି, ଗଭର୍ଣ୍ଣର ମୋତେ ଲେଖିକିରି ଦେଇଛନ୍ତି ଜାଗା 40 ଡିସିମିଲ ଘର କରିକି ଦେବି, ସେତିକି ବି ଦେଉନାହାନ୍ତି। ମୁଁ ସେମିତି ଝୁମ୍ପୁଡ଼ି ଘର ବସ୍ତିରେ ସେମିତି ପଡ଼ି ରହିଛି, ଛୁଆ 2ଟା ନାହିଁ, ଡ୍ରେନ୍ ମୁହଁରେ ପଡ଼ି ରହିଛି, ମୋ କଥା କେହି ଶୁଣୁନାହାନ୍ତି। ସରକାର ଦିବ୍ୟାଙ୍ଗଙ୍କ ପାଇଁ ଅନେକ ସୁବିଧା ଯୋଗାଉଥିବା ବେଳେ ଗୋଟିଏ ପରିବାରର ଏହି 2 ଦିବ୍ୟାଙ୍ଗଙ୍କ ପାଖରେ ଅପହଞ୍ଚ ସମସ୍ତ ସରକାରୀ ସୁବିଧା। ଆପଣ ଯଦି ସାହାଯ୍ୟ କରିବାକୁ ଚାହୁଁଛନ୍ତି ତେବେ 6370705604 କଥା ହୋଇ ସହଯୋଗର ହାତ ବଢ଼ାଇ ପାରିବେ। କେନ୍ଦ୍ରାପଡ଼ାରୁ ପ୍ରଭାତ ଲେଙ୍କାଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଜୟ ଜଗନ୍ନାଥ। ଚକାଖି ସବୁ ଦେଖୁଛି, ଆମେ ଲଢ଼ିବୁ ସାଧାରଣ ଓଡ଼ିଆଙ୍କ ନ୍ୟାୟର ଲଢ଼େଇ। କିଏ ବି ଆମର ଗୁଆ ଦିଆ ବନ୍ଧୁ ନୁହନ୍ତି, କିଏ ବି ପାଟିରେ ତୁଣ୍ଡି ଦେଇ ବସୁ, କିନ୍ତୁ ଆମେ କହିବୁ ରୋକଠୋକ୍। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର, ଆପଣଙ୍କ ପ୍ରଶ୍ନର 42 ମଞ୍ଚ। ସୋମବାରରୁ ଶୁକ୍ରବାର ରାତି 8:30।